ହାଏ ନମସ୍କାର ତମେ କୁଆଡ଼େ ଯାଇଥିଲ କି ଅଙ୍ଗନବାଡ଼ି ଯାଇଥିଲ କ'ଣ ପାଇଁ ଯାଇଥିଲ ଡ୍ରେସ୍ ମିଳିବ ବୋଲି ନା ସ୍ୱେଟର ମିଳିବ ବୋଲି ତମ ସବୁ ମିଳିଲା ଦେଖେଇ ଦିଅ ତମ ସ୍ୱେଟର କାଇଁ ସକ୍ସ କାଇଁ କୋଉଟା ଏଇଟା ଏଇ ସକ୍ସ ମିଳିଲା ଆଉ ଏଇ ସ୍ୱେଟର ମିଳିଲା ଆଉ ପ୍ୟାଣ୍ଟ ସାର୍ଟ ତ ମିଳିଥିଲା ଆଗରୁ ଗୁଗୁର ଜୋତା ମିଳିଲା ଦେଖିବା ଏବେ କେମିତି ହଉଛି ନା ଗୁଗୁର ଅଙ୍ଗନବାଡ଼ିରୁ ଆଜି ଜୋତା ସକ୍ସ ସବୁ ମିଳିଲା ଦେଖିବା ତାକୁ କେମିତି ହଉଛି କୋଉଟା ଲେଫ୍ଟ ଗୋଡ଼ କୋଉଟା ରାଇଟ୍ ଗୋଡ଼ ଆଗ ଦେଖିବ ନା ଆଉ ବସେ ଚେୟାର ତମେ ବସ ଘର ଉଠ ରଖିନି ଗାଁଟା ବୁଝିନି ତାକୁ ବୁଝିସାର ଚେଇଦେ ସତ୍ୟ ମଧ୍ୟ ବିବେକ ବାନ ଲୋକ ଗୁଡ଼ା ଏବେ ଯିଏ ଫୋନ୍ କରିଥିଲେ ଯେଉଁ ପୁରୀ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର ତାଙ୍କ ଭାଣିଜୀ ଯେଉଁ ମାଇଙ୍କ ସାଙ୍ଗେ ଭଲ କଥା ହୁଅନ୍ତି ସେ ମ୍ୟାନେଜର ଯିଏ ତାଙ୍କ ମାମୁଁ ଥିଲେ ନା ରିଟାୟାର୍ଡ଼ ହେଲେ ଗାଁକୁ ଗଲେ ଦେବେ ଆଉ ପାଞ୍ଚ ବର୍ଷ ପରେ କଥା ଆସିନଥିଲେ ମଝିରେ ଯେଉଁ ପ୍ରେଗନେଣ୍ଟ ଥିଲି ମୁଁ ସେତେବେଳେ ଆସିନଥିଲି ଦୁଇଟା ସାଙ୍ଗ ସ୍ୱର୍ଣ୍ଣକୁ ମୁଖା ଆଡ଼ିବାକୁ ଆଉ ଠିଆ ହେଲୁ ତ କ'ଣ ହଉନି ନଥିଲା ବଡ଼ ନା ଗୁଗୁର ଜୋତା ଟିକେ ଛୋଟ ହେଇଯାଇଛି ତାକୁ ହଉନି ଗୁଗୁ ତମ ଜୋତା କାଇଁ ଛୋଟ ହେଲା ହଉ ଆଉ ଛାଡ଼ ଯାହା ତ ହେଲା ହେଲା ଆଉ ଆଉ କ'ଣ କରିବା ଚଳେଇ ଦବା ଫିତା ପୁରା ଖୋଲନି ଗୁଗୁ କାଇଁ କାନ୍ଦୁଛି କିରେ ଜୋତା ଛୋଟ ହେଇଗଲା ହଉ